ଦେଖିବ ଜାଣନ୍ତି ଆଜି ମୋ ଦିଦି କ'ଣ କରୁଛି। ମୁଁ ଗଲାବେଳେ ଦେଖିଲି କି ସେମାନେ ବସି ନେଲ୍ ପଲିସ୍ ଲଗାଉଛନ୍ତି। ତାପରେ ମୁଁ ଭାବିଲି ତାଙ୍କୁ ଡିଷ୍ଟର୍ବ କରିବିନି, ମୁଁ ସେଠି ଛିଡ଼ା ହେଇଥିଲି। ତାପରେ ସେ ମୋତେ ଡାକି କହିଲା କି ଏତେ ସାରା ନେଲ୍ ପଲିସ୍ ଭିତରୁ ମୁଁ କେଉଁଟା ଲଗେଇବି। ଫାଇନାଲି ସେ ଏଇଟା ଚୁଜ୍ କଲା। ଇଏ ଭାବୁଛି ମୋର ଫଟୋ ଉଠୁଛି କିନ୍ତୁ ନାହିଁ। ତାପରେ ଭାବିଲି ଆଜି ତ ଜନ୍ମଦିନ, ମୁଁ ତାକୁ କ'ଣ ଗିଫ୍ଟ ଦେବି। ତାକୁ ଭାବୁଛି ଡେରି ମିଲ୍କ ଦେଇଦେବି। ତାକୁ ତ ଡେରି ମିଲ୍କ ବହୁତ, ତାକୁ ଯାଇ ଡାକିଲି କିନ୍ତୁ ସେ ଶୁଣିଲାନି। ତାପରେ ଚମକିଗଲା, ତାକୁ ବହୁତ ପସନ୍ଦ ଆସିଲା। ସେ ମୋ କଥା ନ ଶୁଣିବାରୁ ମୁଁ ଟିକେ ଅଭିମାନ କଲି। ମୋ ସଜ ସରିଲା ବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ଏବେ ମୁଁ ଖାଇ ବସିଲି। ଦେଖନ୍ତୁ ସବୁ ଜିନିଷ ଆଣି ଖାଇବାରେ ଆଜି ଦେଖନ୍ତୁ ରଖିଦେଲା। କ'ଣ ଦିଦି ଖାଲି ଘାଇଁ ଘାଇଁ କରି ଦିନ ଆଇଲା। ମୁଁ ସାଇଁ କରି ଖାଇଦେଇ ପାଣି ଗ୍ଲାସ୍ ପିଇଦେଲି। ହେଲେ ମୋ ଦିଦି ତ ତାର ଆଚମ୍ବିତ ହୋଇ ମୋତେ ଅନେଇ ବସିଥିଲା। ଦେଖନ୍ତୁ ତା ସ୍କୁଲ ଫ୍ରେଣ୍ଡ ତାକୁ କ'ଣ ଗିଫ୍ଟ ଦେଇଛନ୍ତି। ମୁଁ ସେଥିରେ ଟିକେ ଏ ଲେଖିଦେଲି। ଆଉ ଦେଖନ୍ତୁ ଇଏ 2 ଜଣ ବସି କେମିତି ଗପସପ ହେଉଛନ୍ତି। ତା ସାଙ୍ଗ ଆସିଥିବାରୁ ସେ ତାପରେ ଆମେ ପାର୍ସଲ ନେଇ ବାହାରି ଗଲୁ ସଜେଇବା ପାଇଁ। ସେଥିରେ ତାର